ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ସିହା ପଞ୍ଚାୟତ କୋଲାସିଂ ଗ୍ରାମରେ ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ମହାପ୍ରଭୁ ନିତାଇ ଗୌରଙ୍କ 11ତମ ଅଷ୍ଟପ୍ରହରୀ ନାମ ସଂକୀର୍ତ୍ତନ ମୁଖ୍ୟ କର୍ତ୍ତା ପ୍ରଫୁଲ୍ଲ କୁମାର ସାହୁଙ୍କ ସମେତ କୋଲାସିଂ ଗ୍ରାମର ସମସ୍ତ ଗ୍ରାମବାସୀମାନଙ୍କ ସହଯୋଗରେ 3 ଦିନ ଧରି ଅଷ୍ଟପ୍ରହରୀ ନାମ ସଂକୀର୍ତ୍ତନ ଅନୁଷ୍ଠିତ ହୋଇଯାଇଛି। ପ୍ରଥମ ଦିନ ଅର୍ଥାତ୍ ଶୁଭା ଦିବସ ସନ୍ଧ୍ୟା ସମୟରେ ମୁଖ୍ୟ ପୂଜକ ଦେବେନ୍ଦ୍ର ତ୍ରିପାଠୀଙ୍କ ମନ୍ତ୍ରପାଠ ଦ୍ୱାରା ପ୍ରଭୁ ନିତାଇ ଗୌରଙ୍କୁ ଆବାହନ କରାଯାଇଥିଲା। ସେହିଦିନ ସନ୍ଧ୍ୟା ସମୟରେ କଟକ ବିଦ୍ୟାଧରପୁରର ବହୁ ପରିଚିତ ସୀତାରାମ ଭଜନ ସନ୍ଧ୍ୟା ତରଫରୁ ଓଡ଼ିଶାର ସୁନାମଧନ୍ୟ ଗାୟକ ଗାୟିକାମାନଙ୍କ ଦ୍ୱାରା ଭଜନ ସନ୍ଧ୍ୟା କାର୍ଯ୍ୟକ୍ରମ ରାତ୍ର 12 ଘଟିକା ପର୍ଯ୍ୟନ୍ତ ଚାଲୁ ରହିଥିଲା। ଭଜନ ସନ୍ଧ୍ୟା ସମୟରେ ଗ୍ରାମର କୁନି କୁନି ପିଲାମାନେ ବେଶ ଖୁସିର ସହ ଗୀତର ତାଳେ ତାଳେ ନାଚିଥିଲେ। ପରଦିନ ନାମ ସଂକୀର୍ତ୍ତନ କାର୍ଯ୍ୟକ୍ରମରେ ଯାଜପୁର ଜିଲ୍ଲାର ମହନ୍ତ ଷୋଳ କାଇଥା ଫିଙ୍ଗିଲ ସୁନ୍ଦୁରିଆ ପାଖର ଗ୍ରାମର ସଂକୀର୍ତ୍ତନ ମଣ୍ଡଳୀ ଯୋଗ ଦେଇଥିବା ବେଳେ ଢେଙ୍କାନାଳ ଜିଲ୍ଲାରୁ ଆମ୍ବପଦା ନିହଲ ପ୍ରସାଦ ଏବଂ କଟକ ଜିଲ୍ଲାର ଛତିଆ ଆଡମ୍ବରୁ ଗ୍ରାମର ସଂକୀର୍ତ୍ତନ ମଣ୍ଡଳୀ ଯୋଗ ଦେଇ ନିତାଇ ଗୌରଙ୍କ ଉଦ୍ଦେଶ୍ୟରେ ନିତାଇ ଗୌର ରାଧେଶ୍ୟାମ ହରେ କୃଷ୍ଣ ହରେ ରାମ ନାମ ସଂକୀର୍ତ୍ତନ କରିଥିଲେ। ଶେଷ ଦିନ ଅର୍ଥାତ୍ ଗ୍ରାମବାସୀ ସମସ୍ତ ସଂକୀର୍ତ୍ତନ ମଣ୍ଡଳୀଙ୍କ ସହଯୋଗରେ ନଗର କାର୍ଯ୍ୟକ୍ରମ ଆରମ୍ଭ ହୋଇଥିବା ବେଳେ ନିତାଇ ଗୌରଙ୍କୁ କୋଲାସିଂ ଖରମଙ୍ଗି ଗ୍ରାମରେ ପରିଭ୍ରମଣ କରାଯାଇଥିଲା। ନିତାଇ ଗୌରଙ୍କୁ ଗ୍ରାମରେ ପରିଭ୍ରମଣ କରାଯିବା ସମୟରେ ବେଶ ଚିତ୍ତାକର୍ଷକ ଥିଲା। ଗ୍ରାମର ଅନ୍ୟତମ ନାଚ କଳାକାର ଗଗନ ପୃଷ୍ଟି ଓ ତାଙ୍କ ପିଲାମାନଙ୍କ ଦ୍ୱାରା ପରିବେଷଣ କରାଯାଇଥିବା ଦଣ୍ଡ ନାଚରେ ଗ୍ରାମବାସୀ ମୁଗ୍ଧ ହୋଇଯାଇଥିଲେ। ଶେଷରେ ମୁଖ୍ୟ କର୍ତ୍ତା ପ୍ରଫୁଲ୍ଲ ସାହୁଙ୍କ ଦ୍ୱାରା ଦଧିହାଣ୍ଡି ଭଙ୍ଗନ କରାଯାଇ ନିତାଇ ଗୌରଙ୍କ ଉଦ୍ଦେଶ୍ୟରେ ସମସ୍ତେ ଏକାକାର ହୋଇ କୁଞ୍ଜ ମଧ୍ୟରେ ପରସ୍ପରଙ୍କୁ ଆଲିଙ୍ଗନ କରି ନାଚଗୀତ କରିଥିଲେ। ବଡ଼ଚଣାରୁ ଜୟକାନ୍ତ ରାଉତଙ୍କ ସହ କଟକରୁ ବଳରାମ ନାୟକଙ୍କ ରିପୋର୍ଟ, କାମ୍ୟାପ ଟିଭି।